ନମସ୍କାର, ଆପଣଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୌଭାଗିନୀ ଆଚାର୍ଯ୍ୟକୁ। ଆମେ ଆସିଛୁ ଫେଷ୍ଟିଭାଲ ଦେଖିପାରୁଛନ୍ତି କେତେ ଭିଡ଼, କୋଣାର୍କ ଫେଷ୍ଟିଭାଲ ଜାଣିପାରୁଥିବେ ପୋଷ୍ଟର ଦେଖିକି। ତ ଆସନ୍ତୁ ମୋ ସହିତ ଫେଷ୍ଟିଭାଲ ଏନ୍ଜୟ କରନ୍ତୁ। ଡିସେମ୍ବର ମାସ 1 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ହୁଏ କୋଣାର୍କ ଫେଷ୍ଟିଭାଲ, ମୀନା ବଜାର ବୋଲି ବି କୁହାଯାଏ। କିନ୍ତୁ ଆମେ କୋଣାର୍କ ଫେଷ୍ଟିଭାଲ ବୋଲି ଜାଣିଛୁ। ଏଇଟା 4 ତାରିଖ ଦିନର ଭିଡ଼ିଓ, ତ ମୁଁ ଏଡ଼ିଟିଂ ଟିକେ ଲେଟ୍ରେ କଲି, ତ ଏବେ ପୋଷ୍ଟ କରୁଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଦବାଇ ଦିଅନ୍ତୁ। ଆପଣ ମାନେ ମୋ ଚ୍ୟାନେଲର ସବୁକିଛି ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ସ୍କିପ୍ କରନ୍ତୁନି। ଏଇଟା ଯେଉଁ ଦେଖିଲେ ନାଟମଣ୍ଡପ ସାଇଟ୍ରୁ ମେଡ଼ିକାଲ ଛକ, ତ ମୁଁ ଭିଡ଼ିଓ ଷ୍ଟାର୍ଟ କରିଥିଲି ଥାନା ଛକଠାରୁ। ଏବେ ଆମେ ଯିବୁ ମୀନା ବଜାର। ବାସ୍, ଆଗରୁ ଫେଷ୍ଟିଭାଲ ହେଉଥିଲା ମେଡ଼ିକାଲ ଛକ ଆଉ ରିଙ୍ଗ ରୋଡ଼ ଭିତରେ ମଝି ପଟ ଯେଉଁ ଏରିଆ ସେଇପଟେ, କିନ୍ତୁ ଏବେ କିଛି ବର୍ଷ ହେବ, ପ୍ରାୟତଃ 5 ବର୍ଷ 6 ବର୍ଷ ହେଲାଣି, ହେଉଛି ଅର୍ବନା ହାଟ ଠାରୁ ଚନ୍ଦ୍ରଭାଗା ଆଡ଼ିକି ଆସିଲା ବେଳକୁ ଯେଉଁ ହେଲିକପ୍ଟର ଫିଲ୍ଡ ଅଛି ସେଇଠି ହେଉଛି। ତ ଆପଣମାନେ ଦେଖନ୍ତୁ, ମୁଁ ବେଶୀ ଯଦି ଗପିବି ଆପଣମାନେ କିଛି ବୁଝିପାରିବେନି। ଚନ୍ଦନ ଚନ୍ଦନ ପାଇଲ ହବନି। ଚନ୍ଦନ ଚନ୍ଦନ ପଚାରେ ହବନି, କାହିଁକି କହିଲୁ କାଠଟା ଅଛି ନା, ହବନି। କଣ ହେଲା ହେଲାନି ପଡ଼ିବନି ଟୋଟାଲ, କାଲି ଆମେ 150 ଟଙ୍କାରେ ପକେଇଲୁ। ଆଉ 3ଟା ଦିଅ। ଆଉ 20 ଟଙ୍କା ଦେଲୁ, ଆଉ ଗୋଟେ ଦଉନ। 10 ଟଙ୍କା ନେଇଥିଲେ, ଆଉ ଗୋଟେ 10 ଟଙ୍କା ଦେଲୁ। ବାପରେ ଆମେ କାମ କରିବୁ।
ये पूरी जा